ଚୂଡ଼ାନ୍ତ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି, ପ୍ରାର୍ଥୀମାନଙ୍କ ପାଇଁ ପ୍ରକାଶ ପାଇଛି ଚିହ୍ନ। ତେବେ ଓବିସି ସଂରକ୍ଷଣକୁ ନେଇ ଥମୁନି ବିବାଦ। ପ୍ରଥମେ ସଂରକ୍ଷଣ, ପରେ ନିର୍ବାଚନ ପାଇଁ ଦାବି କରିଛନ୍ତି ବିରୋଧୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କମିଶନ ପକ୍ଷରୁ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପାଇଁ 15ଟି ଚିହ୍ନ, ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ 32ଟି, ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ 19ଟି ଏବଂ ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ 19ଟି ଚିହ୍ନ ପ୍ରକାଶ କରାଯାଇଛି। ନିର୍ବାଚନ ସମୟରେ ପ୍ରାର୍ଥୀଙ୍କୁ ଓଡ଼ିଆ ଆଲ୍ଫାବେଟ୍ ଅନୁସାରେ ଚିହ୍ନ ପ୍ରଦାନ କରାଯିବ। କରୋନା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଗାଇଡ୍ଲାଇନ୍ ରହିଛି। ନିର୍ବାଚନ ସମୟରେ ରାଜ୍ୟରେ କୋଭିଡ୍ ସ୍ଥିତିକୁ ଦେଖି ସ୍ୱତନ୍ତ୍ର କଟକଣା ଜାରି କରାଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଆମେ ଆଗ ବ୍ୟାଲଟ୍ ପେପର ତ ପ୍ରିଣ୍ଟ କରିଦେଉଛୁ ସିମ୍ବଲ ଗୁଡ଼ିକ ଦେଇ, ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ ହେବେ ସେ ଲିଷ୍ଟ ଫାଇନାଲାଇଜ୍ ହେଲା ପରେ ତାକୁ ଆଲ୍ଫାବେଟିକାଲ ଅର୍ଡ଼ରରେ ସଜଡ଼ାଯିବ ଏବଂ ସେ ଅନୁସାରେ ସେମାନଙ୍କୁ ସିମ୍ବଲ ଆଲଟମେଣ୍ଟ କରାଯିବ, ଓଡ଼ିଆ ଆଲ୍ଫାବେଟିକାଲ ଅର୍ଡ଼ର ଅନୁସାରେ ପାଇବେ। ଆଉ ଅନ୍ୟ ରାଜ୍ୟରୁ ଯେଉଁ ବ୍ୟାଲଟ୍ ବକ୍ସେସ୍ ଆସିବାର ଥିଲା ସେଗୁଡ଼ାକ ବି ପହଞ୍ଚିଗଲାଣି, ଆମେ ନିଜେ ବ୍ୟାଲଟ୍ ବକ୍ସ ତିଆରି କରୁଛୁ କିଛି ଆଡିସନାଲ। ସେପଟେ ପଞ୍ଚାୟତ ନିର୍ବାଚନରେ ଓବିସିଙ୍କୁ ସଂରକ୍ଷଣ ପ୍ରସଙ୍ଗକୁ ନେଇ ତେଜୁଛି ଅସନ୍ତୋଷ। ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦାବି ନେଇ ଆସନ୍ତା ଜାନୁଆରୀ 3 ତାରିଖ ଭିତରେ ସମସ୍ତ ଜିଲ୍ଲାରେ ପ୍ରତିବାଦ କରିବ ବିଜେପି ଓବିସି ମୋର୍ଚ୍ଚା। ଓବିସିଙ୍କ ସଂରକ୍ଷଣ ପାଇଁ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଓଡ଼ିଶା ସରକାର କିଛି କରୁନାହାନ୍ତି ବୋଲି କହିଛି ବିଜେପି। ସେପରି କଂଗ୍ରେସ ମଧ୍ୟ ଓବିସିଙ୍କୁ 37% ସଂରକ୍ଷଣ ଦେବା ପାଇଁ ବିଧାନସଭା ଡକାଯାଉ ବୋଲି ଦାବି କରିଛି, ନଚେତ ଦଳ ଆଇନର ଆଶ୍ରୟ ନେବ ବୋଲି କହିଛି କଂଗ୍ରେସ। ଯେଉଁଠି ସରକାରୀ ଭାବେ ଓବିସିଙ୍କୁ ସରକାର 37% ସଂରକ୍ଷଣ ଦେଇପାରେ ନାହିଁ, ସେଠି ଦଳୀୟ ଭାବେ କେମିତି 40% ସଂରକ୍ଷଣ ଦେବେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କ ନୀତି ଘୋଷଣା କରିନାହାନ୍ତି, ଏ ଆନ୍ଦୋଳନକୁ ତୀବ୍ରତର କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବୁ, ଆମେ ନିର୍ବାଚନ ଅପେକ୍ଷା ସାମ୍ବିଧାନିକ ଅଧିକାର ଉପରେ ଅଧିକ ଗୁରୁତ୍ୱ ଦେଉଛୁ। ନିର୍ବାଚନ ଆଜି ନହେଲେ କାଲି ହେବ, କିନ୍ତୁ ଏ ଅଧିକାରରୁ ଥରେ ବଞ୍ଚିତ ହେଲେ ସେ ଆଉ ସେ ଅଧିକାର ପାଇବେନି। ଆମେ ଏବେ ବି ଏଠି କହୁଛୁ ଆଗେ ସଂରକ୍ଷଣ, ତାପରେ ନିର୍ବାଚନ। ବିଧାନସଭାରେ ସର୍ବସମ୍ମତି କ୍ରମେ ରିଜୋଲ୍ୟୁସନ୍ ଅଣାଯାଉ କି ଓବିସି ମାନଙ୍କୁ 27% ରିଜର୍ଭେସନ୍ ଦିଆଯାଉ ବୋଲି। ଯେଉଁ ସରକାର 27% ନ୍ୟାୟ ଅଫିସିଆଲି ଦେଇପାରିଲା ନାହିଁ, ସେ ସରକାର ଅନ୍ଅଫିସିଆଲି 40% କେଉଁଭଳି ଭାବରେ ଦେବ, କାହାକୁ ବୋକା କରୁଛନ୍ତି? ବିଜେପିର ଯେଉଁ ବାବୁମାନେ କହୁଛନ୍ତି ସଂରକ୍ଷଣ ଆଳରେ ବନ୍ଦ କରିବା ପାଇଁ, ସେ ଡରୁଛନ୍ତି ଇଲେକ୍ସନ୍କୁ। ସମସ୍ତେ ଯଦି ଓବିସିକୁ ଏତେ ଭଲ ପାଉଛନ୍ତି, ଆମର ଯେମିତି ବିଜେଡ଼ିର ନିଷ୍ପତ୍ତି ହେଇଛି ଆମେ ସେମାନଙ୍କୁ ସଂରକ୍ଷଣରେ ସାମିଲ କରିବୁ, ସେମାନଙ୍କୁ ଆମେ ଓବିସିମାନଙ୍କୁ ଦେବୁ, ସେମାନେ ମଧ୍ୟ ଦିଅନ୍ତୁ, ଦେଲେ ତ ଓବିସିମାନେ ପାଇବେ। ଗୋଟିଏପଟେ ପଞ୍ଚାୟତ ନିର୍ବାଚନ ପାଇଁ ସରକାର ପ୍ରସ୍ତୁତି ଜୋର କରିଥିବା ବେଳେ ଅନ୍ୟପଟେ ସଂରକ୍ଷଣ ବିବାଦକୁ ନେଇ ଦେଖାଦେଇଥିବା ଅସନ୍ତୋଷ ଆଗକୁ କେଉଁ ରୂପ ନେଉଛି ତାହା ପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରା ଓ ଦୀପକ ସାହୁଙ୍କ ସହ ସୁଶାନ୍ତ ସାହୁ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।